କୋଣାର୍କର ଯେଉଁ ମୂଳ ଗାଥା ତା ପଛରେ ବହୁତ ଗୁଡ଼ାଏ କଥା ଅଛି, ଯେଉଁ କଥା ଗୁଡ଼ାକ ଆସିପାରି ନାହିଁ ସେମିତି କଥା। ଖାଲି ଗୋଟେ ହିଣ୍ଟସ୍ ମୁଁ ଏତିକି ଦେଇପାରେ, କୋଣାର୍କ ବାରଶହ ବଢ଼େଇ ବାର ବର୍ଷ ଧରି ଗଢ଼ିଲେ, ତା ଭିତରେ ବିଶ୍ୱ ମହାରଣା ଜଣେ ମୁଖ୍ୟ କାରିଗର ତାଙ୍କର, ତାର ପୁଅ ଯିଏ ଗାଁରେ ଥିଲା ଯିଏ ବାପାକୁ ଦେଖିନାହିଁ, ବାଡ଼ି ବରକୋଳି ଦେଖିକି ବାପା ଜାଣିଲା ଯେ ଇଏ ଆମ ବାରି ବରକୋଳି, ତାମାନେ ଇଏ ମୋର ସେଇ ବାର ବର୍ଷର ପୁଅ। ତ ସେ ପୁଅଟି କେମିତି ଆସି ଏତେ ବଡ଼ ଷ୍ଟ୍ରକ୍ଚର୍ର ଏତେ ବଡ଼ କାମର ତାର ମୁଣ୍ଡି ମାରିପାରିଲା, ସେ ତାକୁ ନେଇକି ପର୍ଯ୍ୟବେସିତ ମୋଟାମୋଟି। ତ ଆମର ବହୁତ ଗୁଡ଼େ ରିସର୍ଚ୍ଚ ଆଉ ଦୁଇ ତିନିଟା ବହିରୁ ଇନ୍ସପାୟାର୍ଡ଼ ହୋଇକି ଧର୍ମପଦର ଷ୍ଟୋରି ବିଲ୍ଡଅପ୍ ହୋଇଛି, ଆଣ୍ଡ ଧର୍ମପଦର ଷ୍ଟୋରିରେ ସେସବୁ ଜିନିଷ ଅଛି ଯେଉଁଟାକି ଆପଣ କେବେ ବହିରେ ପଢ଼ିନାହାନ୍ତି। ଆପଣ କେବେ ଯେମିତି ଆମେ ପିଲାବେଳଠୁ ପଢ଼ିଛେ କି ଆମର କଥାକଥିତ ଗାଁରେ କି ଆମେ ଶୁଣିଛେ ଯେଉଁ କଥାଗୁଡ଼ା, ଏକ୍ଜାକ୍ଟଲି ସେ କଥା କିଛି ରହିବନି। ଏଇଥିରେ ଏମିତି କିଛି ଜିନିଷ ରହିବ ଯେଉଁଟାକି ଆପଣଙ୍କୁ ଧର୍ମପଦର ଏତେ ଟ୍ରେଣ୍ଡ ସେ କେମିତି ହେଲା ସେଇଟା ଜାଣିବା ପାଇଁ ହେଲ୍ପ କରିବ। ଧର୍ମପଦ ଏମିତି କ'ଣ ଜାଣିଥିଲା ଯେ ବାର ବର୍ଷର ଛୁଆଟା ଯାଇକି ମୁଣ୍ଡି ମାରିଦେଇ ପାରିଲା, ସେମିତି କ'ଣ ଜାଣିଥିଲା ସେଇଟା ରହିବ। ବାର ବର୍ଷ ପର୍ଯ୍ୟନ୍ତ କେମିତି ମିସ୍ତ୍ରୀମାନେ କାମ କରୁଥିଲେ ତାଙ୍କର ଯେଉଁ ଛୋଟ ମୋଟ ଷ୍ଟୋରି ସେଇଟା ରହିବ। ବାର ବର୍ଷ ହେଲା ରାଜାଙ୍କର ମାଇଣ୍ଡସେଟ୍ କ'ଣ ଥିଲା ସେଇଟା ରହିବ। କାହିଁକି ମିସ୍ତ୍ରୀମାନେ ଦିନେ ଯାଇକି ବିଶ୍ୱମାନଙ୍କୁ ପଚାରିଥିଲେ ବାରଶହ ବଢ଼େଇର ଦୟ ନା ପୁଅର ଦୟ, କାହିଁକି ପଚାରିଥିଲେ ଯାଇକି, ମାନେ ଏମିତି ସେ କ'ଣ ଫେସ୍ କରିଥିଲେ ଯେ ଏଇଟା ଯାଇକି ପଚାରିଥିଲେ। କାହିଁକି ଧର୍ମ ସୁସାଇଡ୍ କଲା, କୋଣାର୍କରୁ ଡେଇଁ ପଡ଼ିଲା, ତ ଏଇସବୁ ଜିନିଷର ରିଭିଲିଂ ହେବ ଆପଣଙ୍କର ଫିଲ୍ମରେ ଡେଫିନେଟଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।